ରାତି 4ଟା ବେଳେ ଯାଇ କରି ଆମେ ତିଆରି କରୁଛୁ, ଆଣୁଛୁ ଗୋମୂତ୍ରଟା ଯେତେବେଳେ ଗାଈ ମୃତ୍ୟୁ ସେତେବେଳେ ଆମେ ଆଣୁଛୁ। 30-40 ଲିଟର ଆଣୁଛୁ ବୋଲେ 30 ଲିଟର ଆଣିଲା ବୋଲେ 30ରୁ ଅଧା ବାହାରିବ, ଡିସଲେସନ ହୋଇ ବାହାରୁଛି, ଯେମିତି ବାଷ୍ପ ହୋଇ ବାହାରୁଛି, ଯେମିତି ମଦ ତିଆରି କରୁଛନ୍ତି ସେମିତି ଏକା ପ୍ରୋସେସିଂ ବାହାରୁଛି। ଏଇଟା ଯେତିକି ବାହାରୁଛି 30ରୁ 15 ଲିଟର ବାହାରିଲା, 15 ଲିଟରରୁ କମ୍ ସେ କମ୍ 10 ଲିଟର ବଞ୍ଚୁଛି, 10 ଲିଟର ବଞ୍ଚୁଛି। ସେଇଟା ଆମେ କ'ଣ କରୁଛି, ସେ ଶ୍ୟାମ୍ପୁ ତିଆରି କରୁଛୁ, ଆଉ ଡାଇବେଟିସ୍ ଗନବଟି, ଆଉ ହରିଦ୍ରା ଗନବଟି, ସର୍ଦି କାଶି ଅସ୍ତମା ଏସବୁ ତିଆରି ପାଇଁ କରୁଛୁ। ୱେଷ୍ଟ ହେଉନାହିଁ ଗୋମୂତ୍ର, ଏ ଗୋମୂତ୍ର ଯେଉଁଟା ବାହାରୁଛି ସେଇଟା କ୍ୟାନ୍ସର ପାଇଁ, ସବୁ ରୋଗ ପାଇଁ ଏଇଟା ଫାଇଦା କରୁଛି ସବୁ। ଏଇଟା ଆମେ 10ଟା ପ୍ରଡ଼କ୍ଟ ତିଆରି କରୁଛୁ, ସାବୁନ ଗୋମୂତ୍ର ତିଆରି ହେଉଛି, ସାବୁନ ଶ୍ୟାମ୍ପୁ ଗନବଟି ହରିଦ୍ରା ଗନବଟି, ଡାଇବେଟିସ୍ ଯାହାକୁ ଡାଇବେଟିସ୍ ହେଉଛି ତା ପାଇଁ ବି ଡାଇବେଟିସ୍ ତିଆରି ହେଉ ଗନବଟି ତିଆରି କରୁଛୁ ଆମେ, ଧୂପକାଠି ହରଡ଼ ଛୁନ୍ ଏସବୁ 10ଟା ତିଆରି କରୁଛୁ। ଗୋଡ଼ ବାତ ଫାତ ପାଇଲେ ମାଲିସ୍ ତେଲ ସେଇଟା ତିଆରି, ଜଏଣ୍ଟ ପେନ୍ କମର ଦର୍ଦ ଏସବୁ ପାଇଁ ତିଆରି ହେଉଛି। ଏଠି ନିଃଶୁଳ୍କ ଶିଖାଉଛନ୍ତି, ଏଠି ପ୍ରଶିକ୍ଷଣ ବି ହେଉଛି, ଆମେ ପ୍ରଶିକ୍ଷଣ ଦେଉଛୁ। ଏଠି ଯିଏ ଶିଳ୍ପୀ କରୁଛନ୍ତି ସେମାନଙ୍କୁ ଆମେ ଶିଖାଉଛୁ, 45 ଦିନ ପାଇଁ ବି ଶିଖାଉଛନ୍ତି, ଆଚାର ପାଇଁ ବି ଗୋଶାଳା ପୁରା 45 ଦିନ ପାଇଁ କୋର୍ସ ହେଉଛି। ଏଠି ନିଜେ ଯାଇକରି ନିଜେ କରିପାରିବୁ, ସେଥିପାଇଁ ଶିଖା ହେଉଛି, ନିଃଶୁଳ୍କରେ ଶିଖା ହେଉଛି, ପଇସା ନେଉ ନାହିଁ। ଏଠି ନିଜେ ଯାଇକରି ନିଜେ ରୋଜଗାର କର, ସମୟ ଦାନ ଦେଇକରି ଇକ୍ସେଲ ବି କରିବା ପାଇଁ ପଡ଼ୁଛି, ଆଉ ନଦେଶୀ ଖାଇବ ଖାଲି ପେଟରେ ଗୋଟେ କପ୍ରେ 10 ml ଛାଡ଼ିବ ଗୋମୂତ୍ର ପକାଇକରି ଖାଲି ପେଟ, ତାପରେ ସବୁ ରଖିଥିଲେ।